ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ଖଇରା ଗ୍ରାମଠାରେ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାକୁ ଆୟୋଜନ କରିଥିଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବୈକୁଣ୍ଠ ବରାଳ, ତ୍ରିଲୋଚନ ବରାଳ, ତପନ ବରାଳ, ଶିବପ୍ରସାଦ ବରାଳ, ନୀଳକଣ୍ଠ ବରାଳ। ଏହି ନାମ ଦ୍ୱାରା ମଣିଷ ଜୀବନ ମୋକ୍ଷ ମିଳିଥାଏ ବୋଲି ଅତିଥି ମତ ପ୍ରକାଶ କରିଥିଲେ। ପରି ଦୀର୍ଘ 60 ବର୍ଷର ଉର୍ଦ୍ଧ ହେବ ଏ ଅଷ୍ଟପରିରେ ଖଇରା ଗ୍ରାମବାସୀମାନେ ଏବଂ ଏ ଅଞ୍ଚଳର ଆଖପାଖ ପଞ୍ଚାୟତମାନେ ସାରା ବଡ଼ଚଣାର ସମଗ୍ର ଲୋକମାନେ ସମସ୍ତ ଏଥିରେ ମଧ୍ୟ ସହଯୋଗ କରନ୍ତି। ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅଷ୍ଟପରିର ଉଦ୍ଦେଶ୍ୟ ହେଉଛି ଯେ ପ୍ରଭୁଙ୍କର ନାମ କୀର୍ତ୍ତନ। ପ୍ରଭୁ ଯେତେବେଳେ ଆସିଥିଲେ ଚୈତନ୍ୟ ଦେବ ସେମାନେ ସେ ଜନ୍ମ ହୋଇଥିଲେ ଆମ ଯାଜପୁର ଜିଲ୍ଲାର ଲୋକ ସିଏ କହିବି ଯାଜପୁର ଜିଲ୍ଲା ଜଗନ୍ନାଥ ମିଶ୍ରଙ୍କ ଘରେ ସେ ଜନ୍ମ ହୋଇଥିଲେ। ଜଗନ୍ନାଥ ମିଶ୍ର ନଦିଆ ଚାଲି ଯାଇକରି ନନ୍ଦୀଗ୍ରାମରେ ଘର କରି ରହିଲେ। ସେଠି ଚୈତନ୍ୟ ଦେବ ତାଙ୍କର ଜନ୍ମ ହେଲା ଦୋଳ ପୂର୍ଣ୍ଣମୀ ଦିନ। ସେ ଲିମ୍ବ ଗଛ ମୂଳେ ଜନ୍ମ ହୋଇଥିଲେ ବୋଲି ସେ ନିମାଇଁ ଦିଆହେଲା। କିଛି ଦିନ ପରେ ଚୈତନ୍ୟ ଦେବଙ୍କର ବାପା ଜଗନ୍ନାଥ ମିଶ୍ର ଦେହ ତ୍ୟାଗ ହୋଇଗଲା। ଚୈତନ୍ୟ ଦେବ ପ୍ରଥମ ଲକ୍ଷ୍ମୀପ୍ରିୟାକୁ ବିବାହ ହେଲେ। ଲକ୍ଷ୍ମୀପ୍ରିୟାକୁ ବିବାହ ହୋଇସାରିଲା ପରେ ବିଷ୍ଣୁପ୍ରିୟାକୁ ବିବାହ ହେଲେ। ବିଷ୍ଣୁପ୍ରିୟାକୁ ବିବାହ ହେଲା ପରେ ସିଏ 24 ବର୍ଷରେ ତାଙ୍କର ବୈରାଗ୍ୟ ମନର ସୃଷ୍ଟି ଆସିଲା, ତେଣୁ ସିଏ ବୈରାଗ୍ୟ ହୋଇ ଚାଲିଗଲେ। 24 ବର୍ଷରେ ଯାଇ 48 ବର୍ଷରେ ଦେହ ତାଙ୍କର ତ୍ୟାଗ ହେଲା। ସେ ନାମଟାକୁ ରକ୍ଷା କଲେ। ଯେତେବେଳେ ବ୍ରିଟିଶ ସରକାର ଆସିଲା, କଳାପାହାଡ଼ ଆସିଲା, ନାମ ସଂକୀର୍ତ୍ତନକୁ ସେ ସବୁ ଚୁର୍ମାର କଲେ, ସେତେବେଳେ ଚୈତନ୍ୟ ଦେବ ନାମକୁ ରକ୍ଷା କଲେ। ମହାପ୍ରଭୁ ଆଜି ରାଧାକୃଷ୍ଣ ଆଜି ନେତାଇଙ୍କର ଆଜି ଖଇରା ଗ୍ରାମରେ ଆମ୍ଭ ବାସଭବନରେ ଆଜି ଅଷ୍ଟପ୍ରହରୀ ବହୁତ ଦିନ ଧରି ପାଖାପାଖି 50-60 ବର୍ଷ ହେଲା ଅନୁଷ୍ଠାନ ଚାଲିଛି। ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ମଧ୍ୟ ହରିନାମ ଜପ କରିବା ପାଇଁ ଏଠି ଉପସ୍ଥିତ ରହୁଛନ୍ତି। ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହୁଛନ୍ତି। ଆମ ଅଞ୍ଚଳର ବଡ଼ଛଣା ନୁହେଁ, ଯାଜପୁର ଜିଲ୍ଲା ଜିଲ୍ଲା ବାହାରେ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସି ଏଠି ହରିନାମ ଜପ କରୁଛନ୍ତି। ସମସ୍ତେ ଏଠି ପ୍ରଭୁଙ୍କ ଆଶୀର୍ବାଦ କୃପା ଲାଭ କରୁଛନ୍ତି। ଆଉ ସମସ୍ତଙ୍କର ପ୍ରଭୁ ହରି ବସେଇ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଯେଉଁମାନେ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଅଧିବାସ କରୁଛନ୍ତି, ଆଉ ଯେଉଁମାନେ ବହୁ କୀର୍ତ୍ତନ ମଣ୍ଡଳୀ ଆସିଥିଲେ ସେମାନଙ୍କର ପ୍ରଭୁ ରାଧାକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ନଗର ଭ୍ରମଣ ସାରି ଏବେ ହେଉଛି କାର୍ଯ୍ୟକ୍ରମ ଦୁଧିହାଣ୍ଡି ଭଙ୍ଗନ କରାଗଲା। ଆଉ ବିଶେଷ କରି ଆମ ପରିବାରର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ଉଜ୍ଜୀବିତ ରହିଛି। ଆହୁରି ଅନୁଷ୍ଠାନ କେମିତି ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ପ୍ରଭୁଙ୍କ ପ୍ରାର୍ଥନା କରୁଛି। ଅନୁଷ୍ଠାନ ଏମିତି ଆମର ବଞ୍ଚି ରହିଥାଉ। ଖଇରା ଗ୍ରାମରେ ଏହି ଯଜ୍ଞ 3 ଦିନ ଧରି ଚାଲିଥିଲା। ବଡ଼ଚଣାରୁ ନରହରି ବିହାରୀ, ପ୍ରୟାସ ନ୍ୟୁଜ୍।